ମହାନଦୀରେ ଆସୁଛି ବଡ଼ ବନ୍ୟା। ହୀରାକୁଦ ଜଳ ଭଣ୍ଡାରର 40ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳ ଭଣ୍ଡାରରୁ 5,77,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରୁ ଆସୁଥିବା ପାଣିର ପରିମାଣ ଯଦି ବଢ଼େ ତେବେ ଆହୁରି ଗେଟ୍ ଖୋଲିପାରେ। 36 ଘଣ୍ଟା ଭିତରେ ମୁଣ୍ଡଳୀଠାରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ବର୍ତ୍ତମାନ ମୁଣ୍ଡଳୀରେ 7,36,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଆଜି ଉପର ମୁଣ୍ଡରେ ଅଧିକ ବର୍ଷା ହୋଇନାହିଁ। ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ 625 ଫୁଟ ରହିଛି। ମହାନଦୀର ଉପର ମୁଣ୍ଡରେ ସର୍ବାଧିକ 200 ମିଲିମିଟର ସର୍ବାଧିକ ରେକର୍ଡ କରାଯାଇଛି ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମହାନଦୀ ବନ୍ୟାରେ ପ୍ରଭାବିତ ହେବେ। ରାଜ୍ୟରେ ବର୍ତ୍ତମାନ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ମହାନଦୀ ଜଳକାଦି ନଦୀରେ ବନ୍ୟା ଆସିଛି। ଏହାସହ ବାଲେଶ୍ୱର ଭଦ୍ରକ ଯାଜପୁର ଖୋର୍ଦ୍ଧା ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ନୟାଗଡ଼ ପୁରୀ କଟକ ଆଦି ଜିଲ୍ଲାରେ ବନ୍ୟା ସ୍ଥିତି ରହିଛି। ଏହି ବନ୍ୟାରେ ଅଧିକ ପ୍ରଭାବିତ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀର 7ଟି ପଞ୍ଚାୟତ ଓ ଧାମନଗର ବ୍ଲକ ଅଧିକ ପ୍ରଭାବିତ ହୋଇଛି। ଆଜି ହୀରାକୁଦରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ଏବଂ ହୀରାକୁଦରୁ ତଳମୁଣ୍ଡକୁ 6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ। ଏହାସହ ମୁଣ୍ଡଳୀରେ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଏହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ହେବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳଗୁଡ଼ିକୁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସତର୍କ ସୂଚନା ଜାରି କରିଛନ୍ତି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ ବର୍ତ୍ତମାନ ହୀରାକୁଦରୁ ଅଧିକ ଅପଡେଟ୍? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ 40ଟି ଗେଟ୍ ଖୋଲାଗଲାଣି ପ୍ରାୟ ଜଳଭଣ୍ଡାରକୁ, ଯେତେବେଳେ ଉପର ମୁଣ୍ଡରୁ ପାଣି ପଶୁଛି 6,52,000 କ୍ୟୁସେକ୍ ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯେହେତୁ ଜଳ ପଶୁଛି, ନିଶ୍ଚିତ ଭାବରେ ହୀରାକୁଦ ଯୋଉ ଡ୍ୟାମ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। କାହିଁକି ନା 625 ଫୁଟ ଉପରେ ରହିଲାଣି ଜଳଭଣ୍ଡାର ଜଳସ୍ତର, ତ ତାକୁ ଆଧାର କରି ବର୍ତ୍ତମାନ 40ଟି ଗେଟ୍ ମାଧ୍ୟମରେ 5,77,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡ ଛଡ଼ାଯାଉଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ 40ଟି ଗେଟ୍ ଖୋଲିଛି, ଚଳିତ ବର୍ଷର ସବୁଠାରୁ ସର୍ବାଧିକ ବର୍ତ୍ତମାନ ଏହା। 40ଟି ଗେଟ୍ ପୂର୍ବରୁ କେତେବେଳେ 40ଟି ଗେଟ୍ ଖୋଲିନଥିଲା ଚଳିତ ବର୍ଷ। ତ ନିଶ୍ଚିତ ଭାବରେ ତଳମୁଣ୍ଡର 10ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଏବଂ ପୂର୍ବରୁ କୁହାଯାଇଥିଲା ମଧ୍ୟ କି ଯେକୌଣସି ସମୟରେ ଆଜି 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବ ପ୍ରତି ସେକେଣ୍ଡ ହିସାବରେ। କିନ୍ତୁ ବର୍ତ୍ତମାନ ଯୋଉ ଜଳ 5,77,000 କ୍ୟୁସେକ୍ ଜଳ ଛଡ଼ାଯାଉଛି, ତାହା 12ରୁ 16 ଘଣ୍ଟା ମଧ୍ୟରେ ମୁଣ୍ଡଳୀ ପହଞ୍ଚିବ ବୋଲି ଆଶା କରାଯାଉଛି। ଏବଂ ମୁଣ୍ଡଳୀରେ ବର୍ତ୍ତମାନ 6,97,000 ଜଳ ପ୍ରବେଶ କରୁଥିବା ଯାହା ସୂଚନା ଦେଇଛି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ। କିନ୍ତୁ ଯାହା SRC କହୁଥିଲେ କି ମହାନଦୀକୁ ନେଇ ଏକ ବଡ଼ ବନ୍ୟା ଆସୁଛି, ନିଶ୍ଚିତ ଭାବରେ ଯେହେତୁ ଛତିଶଗଡ଼ ଉପର ମୁଣ୍ଡରେ ବର୍ତ୍ତମାନ ସକାଳୁ ଆଜି ବର୍ଷା ହୋଇନାହିଁ, ଯଦି ବର୍ଷା ହୁଏ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ବନ୍ୟାର ସାମ୍ନା କରିବ ଓଡ଼ିଶା। କାହିଁକି ନା ମହାନଦୀର ବର୍ତ୍ତମାନ ଯୋଉ ଆମେ ତଳମୁଣ୍ଡରେ ଅଛୁ, ଯାହା ସ୍ଥିତି ଦେଖୁଛୁ ବର୍ତ୍ତମାନ ଏଠି, ନିଶ୍ଚିତ ଭାବରେ ମହାନଦୀ ଫୁଲୁଛି, ତାର ଯୋଉ ଧାର ରହିଛି ତାହା ଫୁଲି ଉଠୁଛି, ଏବଂ ପାଖରେ ଥିବା ଯୋଉ ଗଛ ବୁଦା ଏ ଅଞ୍ଚଳକୁ ମାରିଗଲାଣି। ତ ନିଶ୍ଚିତ ଭାବରେ ଦେଖନ୍ତୁ, କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ଯୋଉ ଅଞ୍ଚଳ ଗୁଡିକ ରହିଛି, ସେଠି ପୂର୍ବରୁ ଏମିତି ବର୍ଷା ବି ହୋଇଛି। ତ ନିଶ୍ଚିତ ଭାବରେ ଯଦି ଏଠୁ 40ଟି ଗେଟ୍ ଦେଇ ବନ୍ୟା ଜଳ ଯାଏ, ସେପଟେ ଯଦି ବର୍ଷା ଅନବରତ ଜାରି ରହେ, ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ବିପଦ ହେବ, ଏକ ନୂଆ ବନ୍ୟା ରୂପେ। ଗୁଣମଣି, ବର୍ତ୍ତମାନ ଏପଟେ ଟିକେ ବର୍ଷାର ପରିମାଣ କମିଛି, ପାଗ ଶୁଖିଲା ରହିଛି, 40ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲି ସାରିଛି, ଆଗକୁ ଆଉ ଖୋଲିବାର ସମ୍ଭାବନା ଅଛି କି? ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 6,60,000 ଘନଫୁଟ ଜଳ ପ୍ରତି ସେକେଣ୍ଡ ପ୍ରବେଶ କରୁଛି ଜଳଭଣ୍ଡାରକୁ, ତ ନିଶ୍ଚିତ ଭାବରେ ଯଦି ଉପର ମୁଣ୍ଡରୁ ଆହୁରି ଜଳ ପ୍ରବେଶ କରେ କିମ୍ବା ମହାନଦୀର ବେସିନ ଏରିଆ ଯୋଉ କ୍ୟାଚମେଣ୍ଟ ଏରିଆ ଗୁଡିକରେ ଯଦି ବର୍ଷା ହୁଏ, ତ ନିଶ୍ଚିତ ଭାବରେ ଆହୁରି ଗେଟ୍ ଖୋଲିବ, ଅନ୍ୟଥା ଆହୁରି ଗେଟ୍ ଖୋଲିବ ନାହିଁ। କାହିଁକି ନା 40ଟି ଗେଟ୍ ସର୍ବାଧିକ ଏ ବର୍ଷର ସର୍ବାଧିକ ଗେଟ୍ ଖୋଲି ସାରିଲାଣି ଯାହା ଖୋଲିବା କଥା। ଆଗକୁ ଯଦି ଦରକାର ପଡେ, ଏଟା ଯେହେତୁ ସ୍ଲୁଇସ୍ ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ ହଉଛି, ଆଗକୁ ଦରକାର ପଡିଲେ କ୍ରାସ୍ ଗେଟ୍ ମଧ୍ୟ ଖୋଲିପାରେ, କିନ୍ତୁ ତାହା ଉପର ମୁଣ୍ଡର ଜଳ ପ୍ରବେଶ ବର୍ଷା ଏବଂ ତଳମୁଣ୍ଡର ବର୍ଷା ଇଏ ସବୁକୁ ନିର୍ଦ୍ଧାରଣ କରି ନୂଆ ପଦକ୍ଷେପ ନେବେ କର୍ତ୍ତୃପକ୍ଷ। କିନ୍ତୁ ଯାହା ଆପଣ ସକାଳୁ ଦେଖନ୍ତୁ, ଯେମିତି 28ଟି ଗେଟ୍ରୁ ଧୀରେ ଧୀରେ 40ଟି ଗେଟ୍ ଯାହା ପହଞ୍ଚିଲାଣି ହୀରାକୁଦ ଜଳ ଭଣ୍ଡାର ଯୋଉ ଗେଟ୍ ସଂଖ୍ୟା, କିନ୍ତୁ ବର୍ତ୍ତମାନ ଯାହା ଉପର ମୁଣ୍ଡର ଜଳ କନଷ୍ଟାଣ୍ଟ ରହିଛି, ଯୋଉ ମାତ୍ରାରେ ସକାଳୁ 6,60,000 ଆସୁଥିଲା, ବର୍ତ୍ତମାନ ମଧ୍ୟ ସେଇ 6,60,000 ହିଁ ଜଳ ଭଣ୍ଡାରକୁ ପ୍ରବେଶ କରୁଛି। ବିଲକୁଲ ଗୁଣମଣି, ଯଦି ଆଗକୁ ଦରକାର ପଡେ, ସ୍ଥିତି ଆହୁରି ଗମ୍ଭୀର ହୁଏ ଜଳ ଭଣ୍ଡାରର, ତାହେଲେ ଆହୁରି ଗେଟ୍ ମଧ୍ୟ ଖୋଲିପାରେ। ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଏ ନେଇ ଅଧିକ ସୂଚନା ଦେଉଥିଲେ।